ନାଇଲୋ ଧନ କାନ୍ଦନା ଆମେ ମାଲା ମରି ଯିବା କହିଦେ ଚକିଆ କାନ୍ଦନା ହଁ କହିଦେ ହଁ ସୁନାଟା ଧନଟା କହିଦେ ଧନ କାନ୍ଦନା ହଁ କାନ୍ଦନା ଚକି ଆଣିଦେବି ସୁନା ଆମେ ଗାଁକୁ ଯିବା ଆଠଗଡ଼ ପାଟନା କହିଦେ ଆଠଗଡ଼ ପାଟନା କହିଦେ ହାତୀ ଭାଇ ଅଛି ନାନୀ ଅଛନ୍ତି କଣ ଖାଇବୁ ନା ଉପମା ରୁଟି କଣ ଖାଇବୁ ପଚାରେ ମାମା ପାଖକୁ ଯିବୁ କି ପଚାରେ